ସମାନ ଧର୍ମ ସମାନ ଗୁଣର ଉପମା ଉପନୟର ସମଷ୍ଟିକୃତ ଯୋଉଠି ଗୁରୁ କିମ୍ବା ଅବା ଅଥବା ପରି ଶବ୍ଦ ଯୋଉଠି ଥିବ କେମିତି ପରି ନା ଛନ୍ଦ କହିଲେ ବେଦ ପ୍ରଣବ କହିଲେ ଓଙ୍କାର ବେଦ ରୂପ ଓଙ୍କାରରୁ ବେଦ ତଥା ମନୁଙ୍କ ପାଖରୁ ମାନବ ଦୀର୍ଘଦିନ ଯାଇଛି ମନୁଙ୍କର ସହଦେବ ସତରୁ ମୁଁ ଶ୍ରୀମଦ ଭାଗବତ ସନ୍ତାନ ମା ହେଇପାରୁନାହିଁ ନାରୀ ତୁମର ଦିନ ମନୁ ସେମାନଙ୍କର ମେଳରେ ବିଶ୍ୱ ବାହାଦୁର ତୁମ ଭାଇଛନ୍ତି ସତରୂପା ଏବଂ ମନୁ ଆଖି ଲୁହରେ ବେଦିନୀ ଭାସୁଛି কবি অপর্ণাঙ্গ ভাষায় কি সুখ তুমি ইয়ে সম্পত্তি ইয়ে বড় সুখ सवित्री संपर्क संपर्क केवल उभय उभय यौन विद्या विद्या ब्रह्मा गोटे गोटे संपद था दाम्पत्य जीवन नहीं दाम्पत्य जीवन भागीदार समित्री आत्मा हुएत जीवन सत्ता चल धर्म समान